ପୁରା ଦେଖନ୍ତୁ କେତେ ବ୍ୟୁଟିଫୁଲ, ପୁରା ଗାଁ ମୋତେ ପୁରା ମୋ ଗାଁ ମନେ ପଡ଼ିଯାଉ। କ'ଣ ଭିୟୁ ଏଇଠି, ପୁରା ସେମିତି ବସ हेलो फ्रेंड्स, मुझा आपण स्वागत करुच्छी आम चैनल ओडिया लाइफ इन ऑस्ट्रेलिया को। आज गोटे ब्लैक डायमंड लेक करके साउथ रे तो सही जाऊ फर्स्ट जीव बसलटन, बसलटन रू ब्लैक डायमंड लेक डाउनस्प्रा करके गोटे जगह अच्छी से चलो तो रास्त में आप कथा हो प्लान या कि एमें जाऊ जे भाईना घर को सांगे ही आम जीव कार रे बहुत टिके दूर जगह तो मिसिक ड्राइव करदे एत टायर्ड फील हेनी एक्जस्टेड लगभनी तो से प्लान करूँ कि दुईज गोटे कार पलू तो चलो तो आम मुझे घर पहुँचिक सही आप कथा होपर मुझे जर्नी स्टार्ट कर तो फ्रेंड्स मैंने आम पहुँचीगल पायना भाजन घर सागर आम जाऊे कार देखो आम समस्ते लंबोदर भाईना अच्छा विज्ञान छाइना सती भौज गौतम मुझे अलरेडी बस जाइए तो चलते आम जर्नी स्टार्ट करवा फ्रेंड्स मैंने आम ये पूरे पार्किंग रही ब्रेकफास्ट करने बहुत जोर रास्तार अटकी हेल्दी ब्रेकफास्ट कर बहुत बढ़िया अच्छे बहुत गेमी लगुच ब्रेकफास्ट देख मैंने हमें बसलटन रे पहुँची गलु आपको देखा बुले कि बहुत ही सुंदर जगह बसलटन बहुत ही फेमस भल से आपको बुले कि देखो ये अभी हमें लंच कर बहुत मछी जानते समर कही लास्ट टाइम वीडियो रे समर टाइम रे बहुत मछी ये तो आप बैकग्राउंड रे देखी पार्थे समस्त थकी गल तो फ्रेंड्स मैंने आम ए गोटे शेड देखिकी बसी गलु खरा बेसी ना कितु अच्छी तथा मानने गरम हो बेसी खरा ना जोटा कि भल लगुच मछी बहुत मुझे कही समर टाइम केमती मछी तो आप देखिपे बैकग्राउंड के सुंदर देखा आपको जेटी भी नहीं जी आम टे लंच कर सर तर आम जेटी बुलाई जा आलू भजा लेमन राइस नान चिप्स काकुड़ी वाओ देखिबो पानी जमिला जूस आ स्प्राइट स्प्राइट बाप रे खाना खाते ग्लामर लेमन राइस बहुत मछी खरा दिन रे अपन ऑस्ट्रेलिया रे एटा गोटे जिंस आपनको एडजस्ट करे पड़िबो जोटी जिबे माछी आपन पाइबे हां बहुत कम ने त सुसु लागता त संग तक को सर पानी खोजा पे बाहर दी ताको लागे कि हम स्किन रे पानी था देखो रे फ्रेंड्स माने पति को जो बाड़ी की देसन तो पूरा घर का खाना बाहर है इसके लिए घर का खाना थैंक यू भाईजा डोंट बदर मी शी फ्लाइज डोंट बदर मी फ्रेंड्स माने हम अबे लंच कर सालो तबे हम जाऊ छु जेटी बुलिया पे अच्छा चलो तो आपन को जेटी भल से बुली के कि मो बैकग्राउंड देख पर थोड़ा पूरा सीटा
ଏପଟ ସାଇଡ଼ଟା ଲୋକମାନେ ଆଜି ଏବେ ପବ୍ଲିକ୍ ହଲିଡ଼େ ଆଜି ବି ମନ୍ଡେ ଛୁଟି ଅଛି କାଲିଠୁ ଯାହାର ଅଫିସ୍ ଷ୍ଟାର୍ଟ ହେବ କାଲିଠୁ ହେବ ୱେଲକମ୍ ଟୁ ବସଲଟନ୍ ଜେଟି ଏଇଠି ଜେଟି ଷ୍ଟାର୍ଟ ହେଲା ଯାଉଛୁ ଏଠୁ ସାଇଡ଼ଟା ଦେଖନ୍ତୁ ସିଟ୍ଟା ପୁରା ଏଇ ସାଇଡ଼ରେ ସମୁଦ୍ର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଏଇଠି ଅଣ୍ଡର ବଟ ଦେଖନ୍ତୁ ଏଇଟା କେତେ ବଡ଼ ଚିତ୍ରଟା ସେଇଟା ମଣ୍ଡେ ଆଜି ବହୁତ ସାରା ଲୋକଙ୍କର ଜବ୍ ଥିବ ଆଜି ଆମର ଏଇଠି ଯେହେତୁ ନା ବକ୍ସିଂ ଡେ ପଡ଼ିଗଲା ସାଟରଡ଼େ ତ ସେଇଥିପାଇଁ ଆଜି ମଣ୍ଡେ ବକ୍ସିଂ ଡେ ପାଇଁ ଛୁଟି ତ ସେଥିପାଇଁ ଆଜି ମଣ୍ଡେରେ ବହୁତ ଲୋକ ଅଛନ୍ତି ଦେଖନ୍ତୁ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ସୁନ୍ଦର ଦେଖାହେଉଛି ବିଚ୍ଟା ଆଉ ସ୍ୟାଣ୍ଡ ଦେଖନ୍ତୁ ସପ୍ କରୁନା ଛୋଟ ଛୋଟ କ୍ୟାମେରାକୁ ଟିକେ ଅନେକ ହାଇ କରିଦିଅନ୍ତୁ ସମସ୍ତେ ବହୁତ ମଜା ଆସୁଛି ଦେଖନ୍ତୁ କେତେ ସୁନ୍ଦର ବିଚ୍ ଆଉ ବିଚ୍ ଦେଖିବା ପାଇଁ ଜାଣିପାରିବେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଇଟ୍ ଇଜ୍ ପାଣି ଦେଖନ୍ତୁ କେତେ ସୁନ୍ଦର ତ ଫ୍ରେଣ୍ଡସ୍ ମାନେ ଏବେ ଆମେ ବସଲଟନ୍ ରିଲ୍ ଦେଲୁ ତ ଏବେ ଆମେ ବସଲଟନ୍ରୁ ଏବେ ଆମେ ଯାଉଛୁ ଡ୍ୟାନ୍ସପୁରା ଯିବୁ ସେଟା ବି ଗୋଟେ ବହୁତ ହି ସୁନ୍ଦର ଜାଗା ତ ଫ୍ରେଣ୍ଡସ୍ ମାନେ ଏବେ ଆମେ ଡ୍ୟାନ୍ସପୁରାରେ ପହଞ୍ଚିଗଲୁ ଏଇଟା ହେଲା ମିଲା ବିଚ୍ ବହୁତ ସାରା ଲୋକ ଆସିଛନ୍ତି ଆଜି ମାଛି ପୁରା ଭୟଙ୍କର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ସୁନ୍ଦର ଦେଖାହେଉଛି ବିଚ୍ଟା ୱାଓ ସମର୍ ଟାଇମ୍ ଆଉ ଅଷ୍ଟ୍ରେଲିଆରେ ସେ ବି ବିଚ୍ ଏକ୍ସପ୍ଲୋର୍ ନ କରିବେ କିଛି ଫାଇଦା ନାହିଁ ଅଷ୍ଟ୍ରେଲିଆରେ ରହିବା ପାଇଁ ଆଜି ପୁରା ଦିନଟା ମଜା ଆସିଗଲା ସକାଳୁ ବୁଲି ବୁଲି ଏବେ ଆମେ ବ୍ୟାକ୍ କଲୁ ଟିକେ ଟାଇମ୍ ଏକ୍ସପ୍ଲୋର୍ କରିଦେଲୁ ସେଇ ସେମ୍ ବିଚ୍ ବଟ୍ ଖରା ତ ସେଥିପାଇଁ କହିଲୁ ଟିକେ ପାଣିରେ ଗଲେ ଟିକେ ଭଲ ଲାଗିବ ତ ଚାଲନ୍ତୁ ଏବେ ନେକ୍ସଟ କେଉଁଠି ବ୍ଲାକ୍ ଡାଇମଣ୍ଡ ଲେକ୍ ବହୁତ ମଜା ଆସିଲା ପାଣିରେ ଟିକେ ବୁଡ଼ିଗଲି ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ବାଲିଟା ପୁରା ଗରମ ହେଇଯାଇଛି ବହୁତ ଖରା ହେଉଛି ସକାଳେ ଏତେ ଇଏ ନଥିଲା କିନ୍ତୁ ଏବେ ଟେମ୍ପରେଚର୍ ଟିକେ ବଢ଼ିଗଲା ତ ଗରମ ପାଇଁ ତ ଚାଲନ୍ତୁ କଥା ହେଉଛି ମୁଁ ଆପଣଙ୍କ ସାଙ୍ଗେ ଆଗରେ ଫ୍ରେଣ୍ଡସ୍ ମାନେ ଗେସ୍ କରନ୍ତୁ ମୁଁ କେଉଁଠି ଅଛୁ ଏଇଟା ବ୍ଲାକ୍ ଡାଇମଣ୍ଡ ଲେକ୍ ଯେଉଁଟାକି ମୋର ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ ଏଇଟା ସେଇ ଜାଗାଟା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପୁରା ଗାଁ ମୋତେ ପୁରା ମୋ ଗାଁ ମନେ ପଡ଼ିଯାଉଛି ମାନେ ତା ଗାଁର ବାଲି ଗାଁର ଧୂଳି ଦେଖନ୍ତୁ ଏକ୍ଜାକ୍ଟଲି ସେମିତି ଆଉ ସେ ଯେଉଁ ପୋଖରୀ ପାଣି ବତକ ଅଛନ୍ତି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଭଲସେ କେତେ ବଢ଼ିଆ ପିକନିକ୍ ଗୋଟେ ସ୍ପଟ୍ ପରିକା ହେଇଛି ଲୋକ ମ୍ୟୁଜିକ୍ ଲଗେଇକି ଖେଳୁଛନ୍ତି ଭଲିବଲ୍ ଏଇଟା ଖସିରି ରାସ୍ତା ପୁରା ରାସ୍ତାର ଯେଉଁ ଡ୍ରାଇଭ୍ଟା ଥିଲା ବହୁତ ହି ପୁରା ମଜା ଆସିଗଲା ସେ ଡ୍ରାଇଭ୍ଟା ଏତେ ସୁନ୍ଦର ଥିଲା ଦୁଇ ସାଇଡ଼୍ରେ ଗଛ ଫାର୍ମ ଗାଈ ବଳଦ ସବୁ ଥିଲା ଦେଖନ୍ତୁ ମୁଁ ବତକ ବି ଆପଣଙ୍କୁ ଦେଖାଉଛି ଏଇଠି ଆବାକୁ ନେଇକି ଆସ ବତକ ଦେଖିବ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ବତକ ମାନେ ଏବେ ପାଣିରେ ଖେଳୁଥିଲେ ଉପରକୁ ଆସିଗଲେ ଦେଖ
ତମେ କେତେ ବଡ଼ ବଡ଼ ବତକ ତମେ ପାଖକୁ ଧୀରେ ଧୀରେ ଯାଉଛି କାହିଁକିନା ସେମାନେ ପଳେଇବେ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ନେଚରରେ ରହୁଛନ୍ତି ଆପଣ କେତେ ପ୍ରିଷ୍ଟିନ୍ କେତେ କ୍ଲିନ୍ କେତେ ବ୍ୟୁଟିଫୁଲ୍ ଦେଖନ୍ତୁ ମାନେ ଏମିତି ଏମିତି ଲାଗୁଛି ଜାଗା ଯେମିତି ମାନେ କି ଆମେ ପୁରା ଦିନଟା ଏଇଠି ପୁରା ରାତିଟା ଏଇଠି ରହିପାରିବ ଆପଣ କ'ଣ କହୁଛନ୍ତି ଦେଖନ୍ତୁ କେତେ ସୁନ୍ଦର ଭିୟୁ ମାନେ ସହରର ଲାଇଫରେ ରହି ରହିକି ଏଇ ଗଛ ପତ୍ର ଗ୍ରୀନ ଗ୍ରୀନେରିଜ ଏଗୁଡ଼ା ଦେଖିକି ମାନେ ମନ ଛାଡ଼ୁନି ଏଇ ଜାଗାରୁ ଯିବା ପାଇଁ ଆଉ ସାଇଡ଼୍ରେ ଗୋଟେ ଏତେ ବଢ଼ିଆ ଲେକ୍ ବ୍ୟୁଟିଫୁଲ୍ ଲେକ୍ ସେ ଲେକ୍ଟା ଆକ୍ଚୁଲି ଗୋଟେ କୋଲ୍ ମାଇନ୍ ଥିଲା 60-70 ଇୟର୍ସ ପୂର୍ବରୁ ତ ଯେତେବେଳେ ତା'ର ମାଇନ୍ର ଲାଇଫ୍ ସରିଗଲା ତ ସେଇଟାକୁ ସେମାନେ ଦେ କନଭର୍ଟେଡ୍ ମାନେ ସେ ଯେହେତୁ ଖୋଳାଖୋଳି ହେଇଥିଲା ତ ନ୍ୟାଚୁରାଲି ୱାଟରଫଲ୍ ଯାହା ବି ହେଲା ବର୍ଷା ବର୍ଷା ସେ ପାଣି ସେଠି ଡିପୋଜିଟ୍ ହେଇକି ସେଇଟା ଗୋଟେ ବ୍ୟୁଟିଫୁଲ୍ ଲେକ୍ରେ କନଭର୍ଟ ହେଇଯାଇଛି ଆଉ ପ୍ରତିବର୍ଷ ଲୋକ ଟୁରିଷ୍ଟମାନେ ବହୁତ ମାତ୍ରାରେ ଏଇଠି ଆସନ୍ତି ଫଟୋ ଉଠେଇବା ପାଇଁ ଆଉ କାୟାକିଂ କରିବା ପାଇଁ ବ୍ରିଥ୍ ଟେକିଂ ବ୍ଲାକ୍ ଡାଇମଣ୍ଡ ଲେକ୍ ଆସିନାହାନ୍ତି ଡେଫିନେଟଲି ଆସନ୍ତୁ ବହୁତ ସୁନ୍ଦର ଜାଗା ଆପଣ ଦେଖିକି ବି ଜାଣିପାରୁଥିବେ ମାନେ ଆପଣ ଖାଇବା ପିଇବା ଧରିକି ଆସିବେ ଏଇଠି ଖାଇବେ ପୁରା ଗାଁ ଆଉ କିଛି ନୁହଁ ମାନେ ଆପଣ ଯଦି ଗାଁ ବୁଲିବାର ଅଛି ଡେଫିନେଟଲି ଏ ଜାଗାକୁ ଆସନ୍ତୁ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ପୁରା ଲାଲଗୁଡ଼ି ରାସ୍ତା ଯେମିତି ଥାଏ ସେମିତି ଏଇଠି ଦେଖନ୍ତୁ ବହୁତ ସୁନ୍ଦର ବହୁତ ସୁନ୍ଦର ଏଇଟା ବହୁତ ହି ବଡ଼ ଲେକ୍ଟା ଦେଖନ୍ତୁ କ'ଣ ଭିୟୁ ଏଇଠି ବସ୍ ଏମିତି ବସ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସେଇଟା ଦେଖନ୍ତୁ ଦେଖନ୍ତୁ ଜହ୍ନ ବି ଆସିଗଲାଣି କିନ୍ତୁ ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ଟିକେ ଟିକେ ଖରା ଅଛି ବହୁତ ସୁନ୍ଦର ଲାଗୁଛି ବହୁତ ସୁନ୍ଦର ଆଉ କ'ଣ ଦରକାର ଲାଇଫରେ ଯଦି ଏମିତି ଭିୟୁ ଦେଖିବାକୁ ମିଳିବ ଖାଲି ଖାଲିଆ ନା ବ୍ଲାକ୍ ଡାଇମଣ୍ଡ ଲେକ୍ ନାଇଁ ମାନେ ରିଏଲରେ ଏଇଟା ଡାଇମଣ୍ଡ ଗୋଟେ ପୁରା ନେଚର ଯେଉଁ କୁହନ୍ତିନି ପୁରା ମେହରବାନ ହେଇଛି ଏକ୍ଜାକ୍ଟଲି ନେଚର ପୁରା ମେହରବାନ ହେଇଛି ତ ଫ୍ରେଣ୍ଡସ୍ ମାନେ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ଯଦି ବହୁତ ଭଲ ଲାଗିଛି ତାହେଲେ ଡେଫିନେଟଲି ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ ଆଉ ମୁଁ ମୋ ପର୍ସ ସାଙ୍ଗମାନଙ୍କୁ ଡେଫିନେଟଲି ରେକମେଣ୍ଡ କରୁଛି ପ୍ଲିଜ୍ ଆପଣମାନେ ଯଦି ବ୍ଲାକ୍ ଡାଇମଣ୍ଡ ଲେକ୍ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ ବୁଲିକି ଯାଆନ୍ତୁ ବହୁତ ସୁନ୍ଦର ଜାଗା ଆପଣଙ୍କ ଦିନ ବିଲକୁଲ ବି ୱେଷ୍ଟେଜ୍ ହେବନି ଏମିତି କେବେ ବି ଲାଗିବନି କି ଆପଣ ଏତେ ଦୂର ଆସିଲେ ଆଉ କିଛି ବି ଦେଖିଲେନି ମୋତେ ତ ବହୁତ ଭଲ ଲାଗୁଛି ମାନେ ମୁଁ ସତ କହୁଛି ଆପଣମାନେ ବି ଆସିଲେ ଆପଣଙ୍କ ଦିନ ବି ବହୁତ ଭଲ ଯିବ ଆଉ ବହୁତ ଏନ୍ଜୟ କରିବେ ଆଉ ଟିକେ ଅର୍ଲି ଆସିବାକୁ ଚେଷ୍ଟା କରିବେ ଆମେ ଟିକେ ଲେଟ୍ ହେଇଗଲା ଆମେ ସେଲ୍ଟର୍ରେ ଟିକେ ଷ୍ଟେ କରିଦେଲୁ ତ ହଲ୍ଟରେ ରହିକି ଆସିଲୁ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା କିନ୍ତୁ ଆପଣ ଡେଫିନେଟଲି ଏଇଟା ଟିକେ ଅର୍ଲି ଆସିଲେ ବହୁତ ଏନ୍ଜୟ କରିବେ ଆପଣ ଆଉ ପିଲାମାନେ ବି ଖେଳିବେ ତ ଚାଲନ୍ତୁ ଆଜି ପାଇଁ ମୁଁ ଏଇଠି ରହୁଛି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ ହଁ ଷ୍ଟିଲ୍ ନାଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୁହଁ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ତ ଚାଲନ୍ତୁ ରହୁଛି ବାଏ